ବନ୍ଧୁଗଣ ନମସ୍କାର। ବନ୍ଧୁଗଣ, ଆଜିର ଏହି ଭିଡ଼ିଓରେ ଜ୍ୟୋତିଷ ଶାସ୍ତ୍ର ଅନୁସାରେ ସାତଟି ବଡ଼ ଖରାପ ଅଭ୍ୟାସ ବିଷୟରେ କହିବାକୁ ଯାଉଛୁ, ଯାହାକୁ ଯଦି ଖରାପ ସମୟ ଆସିବା ପୂର୍ବରୁ ନ ଛାଡ଼ନ୍ତି ତେବେ ଜୀବନରେ ଆଉ କେବେ ବି ସୁଧାରି ପାରିବେ ନାହିଁ, ଏବଂ ଏହି ଅଭ୍ୟାସ ହିଁ ଆପଣଙ୍କୁ ଦିନେ ନା ଦିନେ ଗରିବ କରି ଛାଡ଼ିବ। ତେବେ ଚାଲନ୍ତୁ ଜାଣିବା ଯେ ସେହି ଅଭ୍ୟାସ ଗୁଡ଼ିକ କ'ଣ କ'ଣ। ତେବେ ଜାଣିବା ପୂର୍ବରୁ ଗୋଟିଏ କଥା, ଯଦି ଏପର୍ଯ୍ୟନ୍ତ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି ପ୍ରଥମେ ସବସ୍କ୍ରାଇବ୍ କରନ୍ତୁ ଏବଂ ଘଣ୍ଟି ଦବାନ୍ତୁ, କାରଣ ଏହିଠାରେ ଆପଣ ଅନେକ ମୂଲ୍ୟବାନ କଥା ଜାଣିବା ସହିତ ବାସ୍ତୁଶାସ୍ତ୍ର, ଜ୍ୟୋତିଷଶାସ୍ତ୍ର ଏବଂ ରାଶିଫଳ ବିଷୟରେ ମଧ୍ୟ ଜାଣିବାକୁ ମିଳିଥାଏ। ପ୍ରଥମଟି ହେଉଛି ଏଠି ସେଠି ଛେପ ପକାଇବା। ହଁ ବନ୍ଧୁଗଣ, ଯେଉଁ ବ୍ୟକ୍ତି ସବୁବେଳେ ଏଣେ ତେଣେ ଛେପ ପକାଉଥାଏ ତା'ର ରାଶିରେ ଚନ୍ଦ୍ରମା ଓ ଗ୍ରହ ତଳକୁ ଖସିଯାଆନ୍ତି, ତେଣୁ ବ୍ୟକ୍ତିକୁ ବେଳହୁଁ ସାବଧାନ ହେବାକୁ ପଡ଼ିବ, ନହେଲେ କେବେ ବି ନିଜକୁ ରକ୍ଷା କରିପାରିବ ନାହିଁ। ଦ୍ୱିତୀୟଟିରେ ଜାଣିବା ଅଇଁଠା ଖାଦ୍ୟ ଛାଡ଼ିବା ଅଭ୍ୟାସ। ବନ୍ଧୁଗଣ, ଯଦି ଆପଣ ବି ସର୍ବଦା ଅଇଁଠା ଖାଦ୍ୟ ଛାଡ଼ି ଯାଉଛନ୍ତି ତେବେ ଏହି ଅଭ୍ୟାସକୁ ଆଜି ହିଁ ସୁଧାରି ନିଅନ୍ତୁ। ଯେତିକି ଆପଣ ଖାଇବେ ସେତିକି ଖାଦ୍ୟ ହିଁ ଆଣନ୍ତୁ। ଖାଦ୍ୟକୁ ଅଇଁଠା ଥାଳିରେ ଛାଡ଼ିବା ଦ୍ୱାରା ଭୋଜନର ଅପମାନ ହୋଇଥାଏ, ଏବଂ ଭୋଜନର ଅପମାନ ମାନେ ମାତା ଲକ୍ଷ୍ମୀଙ୍କର ଅପମାନ ମଧ୍ୟ ହୋଇଥାଏ। ତୃତୀୟରେ ଜାଣିବା ସେଜକୁ ସର୍ବଦା ସଫା ରଖନ୍ତୁ। କେତେକ ଲୋକଙ୍କର ଅଭ୍ୟାସ ରହିଥାଏ ଯେ ସେମାନେ ସକାଳେ ସେଜରୁ ଉଠି ସେଜକୁ ସଫା କରନ୍ତି ନାହିଁ। ସବୁବେଳେ ସେଜରୁ ଉଠିସାରି ସେଜକୁ ସାଇଜ୍ ବା ସଫାସୁତୁରା ବା ଠିକ୍ ଭାବରେ ଭାଙ୍ଗି ଭୁଙ୍ଗି ରଖନ୍ତୁ। ଏହା କରିବା ଦ୍ୱାରା ଆପଣଙ୍କ ଦିନଟି ଖୁବ୍ ଶାନ୍ତିରେ କଟିଥାଏ। ଚତୁର୍ଥରେ ଜାଣିବା ପାଦକୁ ସର୍ବଦା ସଫା ରଖନ୍ତୁ। ହଁ ବନ୍ଧୁଗଣ, ସଦାସର୍ବଦା ମୁହଁକୁ ସଫାସୁତୁରା କରିବା ସହିତ ନିଜର ପାଦକୁ ବି ମଧ୍ୟ ସଫା କରିବାକୁ ଭୁଲନ୍ତୁ ନାହିଁ। ପାଦକୁ ସର୍ବଦା ସଫା ରଖିବା ଦ୍ୱାରା କ୍ରୋଧ ବା ରାଗ ସବୁବେଳେ ରହିନଥାଏ ବା କମ୍ ରହିଥାଏ, ଓ ସର୍ବଦା ଶାନ୍ତିରେ ଜୀବନ କଟିଥାଏ। ପଞ୍ଚମଟିରେ ଜାଣିବା ଘରକୁ ଆସିଲା ବେଳେ କିଛି ନା କିଛି ସାଙ୍ଗରେ ନେଇ ଆସନ୍ତୁ। ବନ୍ଧୁଗଣ, ଯଦି ଆପଣ କେଉଁଠାରେ ଚାକିରି କରିଛନ୍ତି ତେବେ ଆସିଲା ବେଳେ ନିଜ ସାଥିରେ ସବୁବେଳେ କିଛି ନା କିଛି ଖାଦ୍ୟ ସାମଗ୍ରୀ ବା ମିଠା ଜିନିଷ ନିଶ୍ଚିନ୍ତ ନେଇ ଆସନ୍ତୁ। ଏହା କରିବା ଦ୍ୱାରା ଘରେ ସର୍ବଦା ଉନ୍ନତି ହୋଇଥାଏ। ଷଷ୍ଠରେ ଜାଣିବା ଘରକୁ ଆସିଥିବା କୁଣିଆମାନଙ୍କୁ ସର୍ବଦା ପାଣି ନିଶ୍ଚିନ୍ତ ପିଅନ୍ତୁ। ବନ୍ଧୁଗଣ, ଯଦି କେହି ଆପଣଙ୍କ ଘରକୁ ଆସୁଛନ୍ତି ତେବେ ନିଶ୍ଚିନ୍ତ ଭାବରେ କୌଣସି ପାନୀୟ ବା ପାଣି ପିଅନ୍ତୁ। ଏହା କଲେ ସର୍ବଦା ମାନ ସମ୍ମାନ ବଢ଼ିଥାଏ। ସପ୍ତମଟିରେ ଜାଣିବା ଘରେ ରହିଥିବା ଗଛଲତାର ସର୍ବଦା ଦେଖାଶୁଣା କରନ୍ତୁ। ବନ୍ଧୁଗଣ, ଘରେ ଲାଗିଥିବା ଗଛଲତାର ସମ୍ମାନ ବ୍ୟକ୍ତିକୁ ନିଜର ପରିବାର ଭଳି କରିବା ଦରକାର। ବ୍ୟକ୍ତିକୁ ସର୍ବଦା ନିଜ ଘର ଲାଗିଥିବା ଗଛଲତାରେ ସକାଳେ ଓ ସନ୍ଧ୍ୟାରେ ପାଣି ଦେବା ନିହାତି ଦରକାର। ଏହା କରିବା ଦ୍ୱାରା ଆପଣଙ୍କର ଗ୍ରହ ଶାନ୍ତି ହୋଇଥାଏ ଓ ମାତା ଲକ୍ଷ୍ମୀ ମଧ୍ୟ ଖୁସି ହୋଇଥାନ୍ତି। ତେବେ ବନ୍ଧୁଗଣ, ଯଦି ଆପଣମାନେ ମାତା ଲକ୍ଷ୍ମୀଙ୍କୁ ମାନୁଛନ୍ତି, ହୃଦୟରୁ ଭକ୍ତି କରୁଛନ୍ତି, ତେବେ କମେଣ୍ଟ ବକ୍ସରେ ଜୟ ମାତା ଲକ୍ଷ୍ମୀ ବୋଲି ଲେଖନ୍ତୁ। ଆଉ ଯଦି ଭିଡ଼ିଓଟି ଭଲ ଲାଗିଛି ତ ତାହେଲେ ଲାଇକ୍ କରନ୍ତୁ, ସାଙ୍ଗମାନଙ୍କ ସହିତ ହ୍ୱାଟ୍ସଆପ୍ ଏବଂ ଫେସବୁକ୍ରେ ଅଧିକରୁ ଅଧିକ ସେୟାର କରନ୍ତୁ। ଆଉ ହଁ, ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲିବେନି, କାରଣ ଏଇଭଳି ଅନେକ ଭିଡ଼ିଓ ଆମେ ଆଗକୁ ନେଇ ଆସୁଛୁ। ଧନ୍ୟବାଦ, ଧନ୍ୟବାଦ। ଜୟ ଜଗନ୍ନାଥ।